ଆପଣ ଅନଲାଇନ୍ରେ ଖାଇବା ଅର୍ଡର୍ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଶିକାର ହୋଇପାରନ୍ତି ଏଭଳି ସମସ୍ୟାରେ। ବର୍ତ୍ତମାନ ଅନଲାଇନ୍ ଯୋଗ ହୋଇଥିବାରୁ ଲୋକମାନେ ଅନଲାଇନ୍ ଉପରେ ନିର୍ଭର କରିଥାନ୍ତି ଆଉ ନିଜ ମନ ପସନ୍ଦର ଖାଇବା ମଧ୍ୟ ଅର୍ଡର୍ କରିଥାନ୍ତି, କିନ୍ତୁ ଏମିତି ଠକାମିରେ ଶିକାର ହେବେ ବୋଲି ସେ କେବେ ଭାବିନଥାନ୍ତି। ତେବେ ଜଣେ ଯୁବକ ନିଜ ମନ ପସନ୍ଦର ଖାଇବା ଅନଲାଇନ୍ରେ ଅର୍ଡର୍ କରିଥିଲେ, ହେଲେ ସେ ଜାଣିନଥିଲେ ଯେ ନିଜ ପସନ୍ଦର ଖାଇବା ବଦଳରେ ଖାଇଦେବେ ଏଭଳି କିଛି, ଆଉ ଖାଉ ଖାଉ ଖାଇଦେବେ ସବୁକିଛି। ସଚେତନତାର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଏହାକୁ ପରଷିବା ମାମଲା ଲଗାତାର ବଢ଼ିବାରେ ଲାଗିଛି। କେବେ କେବେ ଆଇସ୍କ୍ରିମ୍ରୁ କଟା ଆଙ୍ଗୁଠି ବାହାରୁଛି ତ ଆଉ କେଉଁଠାରୁ ପୋକ ମୂଷା ଝିଟିପିଟି ଖାଦ୍ୟରୁ ବାହାରୁଛି। ଚାଉମିନ ବର୍ଗର ଫାଲୁଦାକୁ ଅପରିଷ୍କାର ଭାବେ ପରଷିବାର ଭିଡ଼ିଓ ଏବେ ଭାଇରାଲ ହୋଇସାରିଛି। ବର୍ତ୍ତମାନ ପିଜ୍ଜାର ତେବେ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପିଜ୍ଜାର ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହାକୁ ଦେଖିବା ପରେ ଆପଣ ପିଜ୍ଜାକୁ ଖାଇବା ପାଇଁ ଘୃଣା କରିବେ। ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓଟି ମଧ୍ୟପ୍ରଦେଶର ବୋଲି କୁହାଯାଉଛି, ଯେଉଁଥିରେ ଜଣେ ବ୍ୟକ୍ତି ପିଜ୍ଜାରୁ ବାହାରିଥିବା ପୋକ ଦେଖାଉଛନ୍ତି। ପିଜ୍ଜାରେ ଗୋଟିଏ ନୁହେଁ, ଦୁଇଟି ନୁହଁ, ବରଂ ଅନେକ ପୋକ ସାଲୁବାଲୁ ହେଉଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ପିଜ୍ଜାର କିଛି ଅଂଶ ଖାଇସାରିଥିଲେ, ହେଲେ ଏହା ପରେ ଯୁବକ ଜଣକ ଏହି ପୋକକୁ ଦେଖିବାକୁ ପାଇଥିଲେ ଆଉ ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ବର୍ତ୍ତମାନ ପିଜ୍ଜାରୁ ବାହାରୁଥିବା ସାଲୁବାଲୁ ପୋକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଖୁବ୍ ଜୋରରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆତ୍ମା ଟିଭି, ଓଡ଼ିଶା।